ଦେଖନ୍ତୁ ଦିନକ ପରେ ସାରା ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି ତେଣୁ ଏହି ପରିପ୍ରେକ୍ଷୀରେ ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଆହ୍ୱାନ ଦେଇଛନ୍ତି ସାରା ଦେଶରେ ଯେ କି ଘରେ ଘରେ ଏବଂ ଅଫିସମାନଙ୍କ ମଧ୍ୟରେ ତିରଙ୍ଗା ଲଗାଇ ସାରା ସମସ୍ତ ନାଗରିକମାନଙ୍କ ମଧ୍ୟରେ ଜାତୀୟବାଦ ଏବଂ ରାଷ୍ଟ୍ରଭାବ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତେଣୁ ଆଜି ଆମେ ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଡାଳଭାଗ ପଞ୍ଚାୟତରେ ଆଜି ଘର ଘର ବୁଲି ତିରଙ୍ଗା ପତାକା ଦେଉଛି ଏବଂ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଉଛି ନିଜ ସହିତ ଅନ୍ୟମାନଙ୍କୁ ସଚେତନ କରାନ୍ତୁ ଏବଂ 77ତମ ସ୍ୱାଧୀନତା ଦିବସ ପାଳନ କରନ୍ତୁ ଧୁମଧାମରେ ଏବଂ ଯେଉଁମାନେ ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି ବଳିଦାନ ଦେଇଛନ୍ତି ତାଙ୍କ କଥା ମଧ୍ୟ ସ୍ମରଣ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି।